ହାଏ ଗାଇସ୍, ନମସ୍କାର। ମୁଁ ୟୁଟ୍ୟୁବର ସତ୍ୟବ୍ରତ ଦାସ। ବର୍ତ୍ତମାନ ମୁଁ ବାରିପଦା ବସଷ୍ଟାଣ୍ଡରେ ଅଛେ ଆଉ ଆମେ ଏମିତି ଯାଉଛୁ। ଏସବୁ ବସ୍ ଫସ୍ ଲାଗିଛି ଆଉ ଭୁବନେଶ୍ୱର ବାରିପଦା ବସ୍ ସବୁ ଲାଗିଛି। ଏମିତି ଟିକେ ଭୋକ ଲାଗିଲା, ଏମିତି ଖାଇବାକୁ ଯାଉଛୁ। ଦେଖନ୍ତୁ, ବାରିପଦା ବସଷ୍ଟାଣ୍ଡ, ବାରିପଦା ବସଷ୍ଟାଣ୍ଡରେ ଛିଡ଼ା ହେଇଛୁ ଆଉ ଯାଉଛୁ ଟିକେ ଖାଇକି ଆସିବୁ। ବହୁତ ଭୋକ ଲାଗିଲାଣି, ମାନେ 12ଟା ବେଳୁ କିଛି ଖିଆ ହେଇନି ଆଉ ଟିକେ ଖାଇକି ଆସିବା। ଏମିତି ଦେଖିବା, ଖାଇ ଦେଇକି ଆସିବା। ଏପଟେ ଆମର ସବୁ କିଛି ମିଳୁଛି, ଏମିତି ଆମର ଅଙ୍ଗୁର ଫଙ୍ଗୁର, ସେଉ ଫେଉ ଏସବୁ ତ ମିଳୁଛି। ଏସବୁ ତ ଆମେ ଖାଇବା ନାହିଁ, ଏମିତି ଟିକେ ଭାତ ଆଉ ଇଏ ଖାଇକି ଆସିବା। ସେପଟେ ଅଛି ଡିପୋମେଣ୍ଟ ସର୍ଭିସ୍, ସେ ସର୍ଭିସରେ ଆମେ ଯିବା। ବସ୍ ଟିକେଟ୍ କାଟି ଦେଇଛେ, ରାଜା ବସ୍ରେ ଡାଇରେକ୍ଟ ବାରିପଦା ଯିବା। ଆଉ ଏପଟେ ସବୁ ଇଏ ଅଛି। ଏମିତି ମୁଁ ଯାଉଛି ଗୋଟେ ହୋଟେଲରେ ଖାଇବାକୁ, ଭାତ ଟିକେ ଖାଇକି ଆସିବା। ମାନେ ସକାଳୁ ଭାତ କିଛି ଖିଆ ହେଇନାହିଁ ତ ଏମିତି ଭାତ ଟିକେ ଖାଇକି ଆସିବା। ଆଉ ଏଇପଟେ ଆମର ସବୁ ବାରିପଦା ବସଷ୍ଟାଣ୍ଡର ଇଏଟା ଅଛି, ଲୋକେସନ୍, ଏଇସବୁ ଲୋକେସନ୍। ଆଉ ଏମିତି ଛିଡ଼ା ହେଇଛି ଆଉ, ହଁ, ଏମିତି ଛିଡ଼ା ହେଇଛି ଆଉ କିସ ଖାଇକି ଆସିବା। ଦେଖିବା କିସ ତାଙ୍କର କିସ ଫାଷ୍ଟ ଫୁଡ଼ ହୋଟେଲ ଭାରତ। ଦେଖିବା, ଏପଟେ ଅଛି ଫାଷ୍ଟ ଫୁଡ଼ ହୋଟେଲ ଭାରତ। ଆମର ସାଧାରଣ ଅତ୍ୟାଧିକ ଶୌଚାଳୟ ଏପଟରେ ଅଛି ଗୋଟେ। ଏପଟରେ ଏପଟରେ ଆମର ଅଛି ସାଧାରଣ ଶୌଚାଳୟ ଗୋଟେ ଅଛି। ଏପଟେ ଆପଣ ଯାଇପାରିବେ। ଆପଣଙ୍କର ଶୌଚାଳୟଟା ଯେଉଁ ଅଛି, ଏଇଠି ଆପଣ ଯାଇପାରିବେ। ଏଠି ବାରିପଦା ପୌରପାଳିକା ସର୍ବସାଧାରଣ ଅତ୍ୟାଧୁନିକ ଇଏରେ, ହଁ। ଆଚ୍ଛା, ଏଠି ଛିଡ଼ା ହେଇଛି ଆଉ ବାରିପଦା ଇଏରେ ଅଛି ଆଉ। ଲୋକ ଦେଖିଲେ ମାନେ ଫୋନ୍ ମାରିଥିଲେ। ଆଉ ଟିକେ ଖାଇ ଖୁଆକି ଆସିବା। ଦେଖିବା କିସ ଭାରତ ହୋଟେଲରେ କିଛି ମିଳୁଛି, ବିରିୟାନୀ, ଫାଷ୍ଟଫୁଡ଼ କିଛି ମିଳୁଛି, ଖାଇ ଖୁଆକି ଆସିବା। ଭୋକ ତ ପ୍ରବଳ ଅଟେ, ବହୁତ ଭୋକ ଲାଗିଲାଣି। ଆଉ ଟିକେ ଖାଇ ଦେଇକି ଆସିବା। ଆଉ ଟାଇମ୍ 8:27, 9ଟା ବେଳେ ରାଜା ବସ୍ ଅଛେ, ଏବେ ବସ୍ରେ ଯିବା ଆଉ। ହଁ, ମୋର ଏଇଟା ହେଉଛି ଫାଷ୍ଟ ବାରିପଦା ବଜାର ଫାଷ୍ଟ ଟ୍ରାଭେଲିଂ ଭିଡ଼ିଓ। ଭାଇ ମାନେ, ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ଆଉ କମେଣ୍ଟ କରିବ ଭାଇର କେମିତି ଭିଡ଼ିଓ। ଭଲ ଯଦି ଲାଗିବ, ଆପଣ ସବସ୍କ୍ରାଇବର ଲାଇକ୍ ନିହାତି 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 କରିବ, ସବସ୍କ୍ରାଇବ୍ ଆଉ କମେଣ୍ଟ। ସେ ମୋର ଏଇଟା ଫାଷ୍ଟ ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ କରୁଛି ବାରିପଦାର, ହେଲା। ମୁଁ ଆକ୍ଚୁଆଲି, ଦେଖନ୍ତୁ, ମୁଁ ଆକ୍ଚୁଆଲି ବାରିପଦାରେ ହିଁ ଅଛି, ବାରିପଦାରେ ହିଁ ଅଛେ। ଏଇଟା ବାରିପଦା ବସଷ୍ଟାଣ୍ଡ ଭିତରେ ବାହାରିଲେ ଗାଡ଼ି ଆସୁଛି। ଆମେ ଟିକେଟ୍ କାଟି ଦେଇଛେ ଭୁବନେଶ୍ୱର, ଅଲରେଡ଼ି ଟିକେଟ୍ କଟା ହେଇଯାଇଛି, ଭୁବନେଶ୍ୱର ହିଁ ଯିବା। ଆଉ ଏମିତି ଆଉ ଚାଲିଛି ଆଉ ବାରିପଦା ମୁଁ ଏମିତି ନୂଆ ହିଁ, ଆଗରୁ ଜାଣିଛି। ବାରିପଦା ମୟୂରଭଞ୍ଜ ଗୋଟେ ହେଉଛି ବଡ଼ ଫେମସ୍ ଜାଗା, ସବୁଠାରୁ ଫେମସ୍ ଜାଗା ବାରିପଦା ମୟୂରଭଞ୍ଜ। ତ ଆମେ ଏମିତି ବ୍ଲଗିଂଟା ଷ୍ଟାର୍ଟ କରିଛୁ ଯେ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବର ନିହାତି କରିବେ, ସବସ୍କ୍ରାଇବ୍ କରିବେ। ବ୍ଲଗିଂ WW 0.784 blogging video ନିହାତି କରିବେ। ଦେଖନ୍ତୁ, ମୁଁ ବାରିପଦା ପୁରା କଚେରୀ ରୋଡ଼, କଚେରୀ ରୋଡ଼ରେ ହିଁ ଅଛି। ଏଇଟା ହେଉଛି ଆମର କଚେରୀ ରୋଡ଼, ସେପଟେ ହେଉଛି ଇଏ। ହଁ, ଏଠି ଆମର ଫୁଲ, ଏପଟେ ଫୁଲ କିଛି ମିଳେ, ଏପଟେ ଫଳ ମାର୍କେଟ ଅଛେ। ଦେଖନ୍ତୁ ତ, ହଁ। କୁଲି ପୁରା। ମାର୍କେଟ ଅଛି। ଆଚ୍ଛା, ଏମିତି ପୁରା ଘଣ୍ଟା ଫଣ୍ଟା ମିଳେ ସବୁ ଏଠି, ବେଲ୍ଟ, ଚଷମା ଫସମା ସବୁ କିଛି ମିଳେ। ତ ଏପଟେ ସବୁ ବହୁତ ଜିନିଷ, ବାରିପଦାର ଫେମସ୍ ଏରିଆ ଏଇଟା ଆମର। ହଁ, ଏଇଠି ଛିଡ଼ା ହେଇଛି ଆମର, ଏଇଠି ଏଇ ଜାଗାରେ ଛିଡ଼ା ହେଇଛେ। ଦେଖନ୍ତୁ, ଏଇଟା ହେଉଛି ଜନସେବା କେନ୍ଦ୍ର। ହଁ, ଚଷମା, ଘଣ୍ଟା ଫଟା ସବୁ ଏଠି ଯାହା ଖୋଜିବ ତାହା ହିଁ ମିଳେ। ଆକ୍ଚୁଆଲି ମୁଁ ଏଇଠି ଆମର ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ବାରିପଦା ବସଷ୍ଟାଣ୍ଡରୁ ମୋର ବ୍ଲଗିଂ ଷ୍ଟାର୍ଟ।